ଆଜ୍ଞା ଦେଖିଲେ ନା କେମିତି ବସୁଧା ଯୋଜନା ପୁରା ଏକ ନମ୍ବର, ସେମିତି ଆମ ସରକାରଙ୍କର ଟ୍ରିଟମେଣ୍ଟ ଯୋଜନା ବି ଫୁଲ ଏକ ନମ୍ବର ବୋଇଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବୁଝିପାରିଲେ ନା? ଏମିତି ଲୋକମାନଙ୍କୁ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି ଯେ ଲୋକମାନେ ପୁରା ହା ହା ଚିତ୍କାର କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କି ଲୋକ କି ଅବସ୍ଥାରେ। ଏ ଗରମ ଦିନରେ ବେଡ୍ ନାହିଁ, କିଛି ନାହିଁ, ଯିବା ରାସ୍ତାରେ ଲୋକମାନେ ତଳେ ପଡ଼ିଛେ କି କେମିତି ଶୋଇଛନ୍ତି, ଆଉ ସେଠି ତାଙ୍କର ଲୋକମାନେ କେମିତି ତାଙ୍କୁ ବିଞ୍ଚୁଛନ୍ତି ବସିକି, ଲୋକମାନେ କି ଅବସ୍ଥା ହେଉଛନ୍ତି, ଏଇଟା କୋଉଟା ହସ୍ପିଟାଲ? ଆଜ୍ଞା, ଏ ଅବସ୍ଥା ଦେଖି ତ ଆପଣମାନେ ନିହାତି ବୁଝିପାରୁଥିବେ, ଏଠି ଲୋକମାନେ ଯେତେବେଳେ ବେଡ୍ଟେ ପାଉନାହାନ୍ତି, ଡକ୍ଟର ଏଠି କେତେ ଥିବେ, ଏମାନଙ୍କୁ କେତେ ଟ୍ରିଟମେଣ୍ଟ କରାହଉଥିବ, ଆଉ ଏଠି ଯଦି କାହାକୁ ଟିକେ ଅଧିକା ରୋଗ ହେଇଯାଇଥିବ, ମାନେ ଯେଉଁଟାକି ସେଠି ଟ୍ରିଟମେଣ୍ଟ କରିବା ସମ୍ଭବ ହେଉନଥିବ, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ? କ'ଣ ହେଉଥିବ? ରେଫର କରିଦେଉଥିବେ କଟକ ପଳାଅ, ନହେଲେ ବୁର୍ଲା ପଳାଅ। ଆଜ୍ଞା ବରହମପୁର, ଆଜ୍ଞା ବରହମପୁର କଥା କାହିଁ ଆଉ କହୁଛନ୍ତି, ସେଇଠି ତ ନାଟ ନାଗିଛି, ଆଉ ଶୁଣୁନାହାନ୍ତି ସାର କ'ଣ କହୁଛନ୍ତି? କ୍ରୋନିକ୍ ପେସେଣ୍ଟ ଆସୁଛନ୍ତି, ସେମାନଙ୍କ କନସଲ୍ଟ କରିବା ପାଇଁ ସିନିୟର ଡାକ୍ତର ନାହାନ୍ତି, ଯାହାରି ଫଳରେ ଲୋକ ବାଧ୍ୟ ହୋଇକରି ୱାଲଟିୟର କିମ୍ବା କଟକ ଯୋଗ ବାଧ୍ୟ ହେଉଛନ୍ତି। 10 ବର୍ଷ ହେଲା କ୍ରମାଗତ ହାର କମି କମି ଆସିଗଲାଣି, ଏଇଠୁ ମୁଖ୍ୟମନ୍ତ୍ରୀ 5 ଥର ନିର୍ବାଚିତ ହୋଇଛନ୍ତି ଜିଲ୍ଲାରୁ। କଟକର ତୁମେ ବିଶ୍ୱସ୍ତରୀୟ କରୁଛ, ସ୍ୱାଗତ ଯୋଗ୍ୟ, ସମ୍ବଲପୁରର କରୁଛ, ସ୍ୱାଗତ ଯୋଗ୍ୟ, କିନ୍ତୁ ବରହମପୁର କାହିଁକି ତୁମେ ଅଣଦେଖା କରୁଛ? ଆଜ୍ଞା ଶୁଣିଲେ ତ, ଆଜ୍ଞା ଏଠି ନା ଡାକ୍ତର ଅଛନ୍ତି, ନା ଏଠି ଲୋକମାନଙ୍କୁ ଠିକ ଟ୍ରିଟମେଣ୍ଟ ହେଉଛି। ଆଜ୍ଞା ଏଇଟା ହସ୍ପିଟାଲ ଗୋଟେ ହେଇଛି, ଲୋକ ଜାଗ୍ରତ କରିକି ଚାଲି ଆସି, ଆଜ୍ଞା ମୋର ଦେହଟା ଖରାପ ହେଇଛି, ମାତ୍ର ଏଇଠି ଟ୍ରିଟମେଣ୍ଟ ହେବି, ହେଲେ ଏଠି ସାଙ୍ଗେ ସାଙ୍ଗେ ଆଜ୍ଞା ଅଲଗା ଜାଗାକୁ ରେଫର କରିଦେବେ, କାହିଁକି ନା ଏଠି ଲୋକ ନାହାନ୍ତି ଟ୍ରିଟମେଣ୍ଟ କରିବାକୁ। କେଡ଼େ ଅବସ୍ଥା ଦେଖନ୍ତୁ ଆଜ୍ଞା। ହେଇ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଡାକ୍ତରରୁ ଆଜିକା ଦିନରେ ଜିଲ୍ଲା ଡାକ୍ତର 200 ନାହାନ୍ତି, ସ୍ୱାସ୍ଥ୍ୟସେବା ଛୋଟ ରୋଗୀ ବି ଗୋଟେ ରେଫର ହେଉଛି, କିନ୍ତୁ କାର୍ଡିଓଲୋଜି ଫୋନ୍ ନାହିଁନି, ଏବଂ ସେ ଦୃଷ୍ଟିରୁ ଏଠି ଟ୍ରିଟମେଣ୍ଟ ପାଇଥିଲେ ପାଇବା ପରେ ଗୋଟେ ଆଶା ଏବଂ ବିଶ୍ୱାସ ରଖିକି ଏଠି ମେଡ଼ିକାଲ କମ୍ କରାଯାଇଥିଲା, କିନ୍ତୁ ତା ମେଡ଼ିକାଲ କ୍ୱାଲିଟିଟା ଗୋଟେ ଦିବା ସଫଳ ହୋଇକି ରହିଗଲା। ଆଜ୍ଞା ଆପଣ ଶୁଣିକି ତାଟକା ପଡ଼ିଯିବେ, ଏବେ ରାଜ୍ୟରେ 5000 ଡାକ୍ତର ପୋଷ୍ଟ ଫାଙ୍କା ପଡ଼ିଛି, ମାତ୍ର ସେଠି ଡାକ୍ତର ନାହାନ୍ତି, ବୁଝିପାରୁଛନ୍ତି? ଆଜ୍ଞା ମୟୂରଭଞ୍ଜର ରଘୁନାଥ ମୁର୍ମୁ ମେଡ଼ିକାଲ ଖୋଲିଗଲା, ହେଲେ ଆଜ୍ଞା ଏଠି 21 ରୁ 19 ବିଭାଗ କାର୍ଯ୍ୟ କରୁନି, କେଉଁଠି ଡାକ୍ତର ନାହାନ୍ତି, କେଉଁଠି ପ୍ରଫେସର ନାହାନ୍ତି, କେଉଁଠି ଲୋକ ନାହାନ୍ତି ଯେ ଯେଉଁଟା ଟ୍ରିଟମେଣ୍ଟ କରିବା ପାଇଁ ହେଲ୍ପ କରନ୍ତି ସେଟା ନାହାନ୍ତି, କିଏ ମେସିନ୍ ଚଲାଇବାକୁ ନାହାନ୍ତି, କେହି କିଏ ଆକା ନାହାନ୍ତି। ଆଜ୍ଞା 21 ଯଦି 19 ନାହାନ୍ତି, ଆଉ କେତେଟା ରହିଲେ? ଆରେ ସେଇଟା ହସ୍ପିଟାଲ ନା ଆଉ କ'ଣ ବା, ଏଇଟା କ'ଣ ମେଡ଼ିସିନ ଷ୍ଟୋର ହେଇଛି କି କଥା? ଦେଖନ୍ତୁ ଆଜ୍ଞା ଲୋକମାନେ ସେଠି କି ଅବସ୍ଥା ହେଉଛନ୍ତି, ଆଜ୍ଞା ଲୋକମାନେ ହିଁ କହିବେ, ତା ଆଗରୁ ଆମ ସାର କ'ଣ କହୁଛନ୍ତି ଶୁଣନ୍ତୁ। CSC PSC ଯେଉଁ ସବୁ କରିଛେ, ସେଠି ଯଦି 6 ଡାକ୍ତର ପୋଷ୍ଟ ଦରକାର, 2 ଅଛନ୍ତି ଚଳାଉଛନ୍ତି, ଏବଂ କମ୍ପାଉଣ୍ଡର ଚଳାଉଛି ବେଳେବେଳେ, ଆବଶ୍ୟକତାକୁ ଚାହିଁକିରି ଆମର ଡାକ୍ତର ପାଠ ପଢ଼ିବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାହା ଏପର୍ଯ୍ୟନ୍ତ ମାଚୁଅର୍ଡ ନୁହେଁ, ଓଡ଼ିଶାରେ ପୂର୍ଣ୍ଣ ମାତ୍ରାରେ ହେଇନାହିଁ। ଆଜ୍ଞା ଏବେ ଆପଣ କହିବେ ଆଜ୍ଞା କଂଗ୍ରେସିଆ ଲୋକ, ସେ କଂଗ୍ରେସରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ମାତ୍ର ଏମିତି କହିବେ? ଆଜ୍ଞା ସତଳା ଯେଉଁଟା ଜଳ ଜଳ କି ଆଖିକି ଦେଖାଉଥିବ, ସିଏ ନାହିଁ ବୋଇଲେ ଆଉ କିଏ ଆକା କହିବାର? ବାସ୍ତବରେ ଯେଉଁ ରିକ୍ୱାର୍ଡ ଷ୍ଟ୍ରେଙ୍ଗଥ ଅଛି, ସେ ଷ୍ଟ୍ରେଙ୍ଗଥ ଆଜି ତାରିଖରେ କୌଣସି ଜାଗାରେ ନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ ସେବା ପୁରା ବ୍ୟାହତ ହେଇଛି। ଟିକିଏ କ'ଣ ହେଲେ ତାଙ୍କୁ ଲୋକମାନଙ୍କୁ ଭୁବନେଶ୍ୱର କଟକ ଯାଏଁ ଦୌଡ଼ିବାକୁ ପଡ଼ୁଛି। ଗୋଟେ ମିନିମମ୍ ଲକିଂ ପିରିୟଡ଼ ରହିବା ଦରକାର, ଯେଉଁ ଲକିଂ ପିରିୟଡ଼ରେ ସେ MBBS ହୁଅନ୍ତୁ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ହୁଅନ୍ତୁ, ତାଙ୍କୁ ଗୋଟେ ଲକିଂ ପିରିୟଡ଼ରେ ଓଡ଼ିଶା ପ୍ରଦେଶରେ ବିଭିନ୍ନ PHC CHC ମାନଙ୍କରେ କାମ କରିବାର ଆବଶ୍ୟକତା ଅଛି। ଏବେ ଭାଇନା ଯେମିତି କହିଲେଣି, ଏ ଛୋଟ ଛୋଟ କ'ଣ ଟିକେ ରୋଗ ହେଲେ ବୋଇଲେ ତାଙ୍କୁ ଆଜ୍ଞା ରେଫର କରିଦେଉଛନ୍ତି ବାହାରକୁ, ଲାଷ୍ଟକୁ କ'ଣ ହୁଏ ଥଣ୍ଡା କାଶ ଜ୍ୱର ହେଲେ ବି ସେମାନେ ବୋଧେ ବଡ଼ ମେଡ଼ିକାଲକୁ ରେଫର କରିଦେବେ, କି ଅବସ୍ଥାରେ ଭାଇ? ଆଜ୍ଞା ପାଣି ତ ପାଣି, ଏଠି ଲୋକମାନଙ୍କୁ ବଞ୍ଚିବା ପାଇଁ ବି 3-4 ଆଜ୍ଞା ଭାବିବାକୁ ପଡ଼ୁଛି, ଯଦି ଥଣ୍ଡା ଜ୍ୱରଟେ ବି ଯଦି ହେଇଯିବ ସେଇଟା ବି ଲୋକ ବଞ୍ଚିବ କି ମରିବ ତାର ବି ଠିକ୍ ଠିକଣା ନାହିଁ, କ'ଣ ପାଇଁ ଏଠି ସେଟାକୁ ଦେଖିବା ପାଇଁ ବି ଲୋକ ନାହାନ୍ତି, ମାନେ ଡାକ୍ତର ସାର ନାହାନ୍ତି। ଡାକ୍ତର ସାର କ'ଣ, ଏଠି ମୋତେ ଲାଗୁଛି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ବି ଯେତିକି ଟ୍ରିଟମେଣ୍ଟ କରୁଥିବେ, ଏଠି ଏମାନେ ଏଡ଼େ ବଡ଼ ବଡ଼ ହସ୍ପିଟାଲ ଖୋଲିଛନ୍ତି, ସେଠି ବେଡ୍ ନାହିଁ, କି ଡାକ୍ତର ସାର ନାହାନ୍ତି, କି କୌଣସି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ କରିବା ପାଇଁ କି ଟେଷ୍ଟ କରିବା ପାଇଁ କି ଲୋକମାନେ ବି ନାହାନ୍ତି, ହେଲେ ଲୋକମାନଙ୍କୁ ତ ରୋଗ ହେଉଛି, ଲୋକମାନେ ତ ହସ୍ପିଟାଲ ଯିବେ, ଆଉ ସେଠିକି ଗଲା ପରେ ଯେଉଁ ଅବସ୍ଥାରେ ରହୁଛନ୍ତି, ଗୋଟେ ରୋଗରୁ 5 ରୋଗ ହେଇଯିବ, ଏଇଟାରେ କିଛି ଆଉ ଭାବିବାର ଚିନ୍ତା କରିବାର ନାହିଁ।
ଆଉ ତାପରେ ରେଫର ଯଦି କଲେ କଲେ, ନହେଲେ ତମ ଆୟୁଷ ବଳ ଥିବ ଯଦି ବଞ୍ଚିବ, ନହେଲେ ରାମ ରାମ ସତେ। ଆଜ୍ଞା, ମୁଁ ସରକାରଙ୍କୁ ସବୁବେଳେ ଆଜ୍ଞା ଅନୁରୋଧ କରେ, ଆପଣ ଯାହା କରୁଛନ୍ତି କରନ୍ତୁ, ଏ ସ୍ୱାସ୍ଥ୍ୟ ପାଇଁ ଆଉ ପାଠପଢ଼ା ପାଇଁ ଆଜ୍ଞା କେବେ କିଛି ଏମିତିଆ କାଣ୍ଡ କରନ୍ତୁନି ଯେଉଁଟାକି ଆମେ ଆଉ ଦେଖିଲେ ବି ସହିପାରିବୁନି। ଆଜ୍ଞା, ଏଇଠି ସହିବା କ'ଣ, ଏଠି ସହିବା ପୁରା ଅତୃଷ୍ଟ ହେଇଗଲାଣି, ଆଉ ଏଗୁଡ଼ା ସବୁ ଦେଖି ହେଉନି। ଆଜ୍ଞା।